ଆମର ସକାଳେ ମାଡ଼ଗୋଳ, ରାତିରେ ମିଶିଯିବୁ, କିଛି ଅସୁବିଧା ନାହିଁ। ଠିକ ଅଛି। ସପ୍ତଗିରି ଉଲ୍କା ହେଲେ ଭଲ ହେବ। ଜଣେ ଆଦିବାସୀ ନେତା, ଜଣେ ଆଦିବାସୀ ନେତା ରାହୁଲ ଗାନ୍ଧୀଙ୍କର ଅତି ପ୍ରିୟ, ସିଏ ହେଲେ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବରେ ଫେରିବ। ହଁ, ମୁଁ ତ ତାଙ୍କ, ମୁଁ ଏବେ ରାମଚନ୍ଦ୍ର କାଡାମଙ୍କ ଅଧୀନରେ କାମ କରୁନି କି? ତାଙ୍କ ଅଣ୍ଡରରେ କାମ କରୁନି କି? ତାଙ୍କ ଅଣ୍ଡରରେ କାମ କରୁନି କି? ସେ ଯେଉଁ ନିଷ୍ପତ୍ତି ନେଉଛନ୍ତି ମାନୁଛି ନା ନାହିଁ? ସପ୍ତଗିରି ହେଲେ ଆଜ୍ଞା ଭଲ ହେବ। ମୁଁ ବି ଚିଠି ବି ଲେଖୁଛି, ଚିଠି ଲେଖା ହେଇଛି, କମ୍ପ୍ୟୁଟରରେ ସେ ରଖିଛି ଚିଠି। ଆରେ କ'ଣ ଲେଖିଛି କହିବି? ସପ୍ତଗିରି ଉଲ୍କା ଦୁଇ ଦୁଇ ଥର ବିଧାୟକ, ଓଡ଼ିଶା ସାଂସଦ, ଓଡ଼ିଶାରେ ଜଣେ ମାତ୍ର ସାଂସଦ ଅଛନ୍ତି। ତାଙ୍କୁ କଲେ ସମୟ ଦେଇକି ସେ ଓଡ଼ିଶା ସାରା ବୁଲିବେ ଏବଂ କାର୍ଯ୍ୟ, ଅର୍ଥର ବି ଅଭାବ ନାହିଁ ତାଙ୍କୁ। କୌଣସି ପରିସ୍ଥିତିରେ ତାଙ୍କ ସାଙ୍ଗେ ଆଙ୍ଗରେ, ତାଙ୍କ ସାଙ୍ଗରେ ଆମେ ଏମ୍ ଏଲ୍ ଏ ମାନେ ବି ଅଛୁ। ଆଉ ଆଦିବାସୀ ଲୋକ ହେଲେ ଭଲ ହେବ। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ସବୁ ଭୋଟ ଆସିବ। ଦେଖନ୍ତୁ, କଂଗ୍ରେସ ମୁଖିଆହୀନ, ଏଇଟା ସତ୍ୟ। ମୁଖିଆନ କେହି ସଭାପତି ନାହାନ୍ତି, କର୍ମକର୍ତ୍ତା ନାହାନ୍ତି, କେହି ନାହିଁ କଂଗ୍ରେସ ଦଳରେ। ବୋଧେ ଏଇଟା ପ୍ରଥମ ଥର କରି ଏପରି ଅବସ୍ଥା ଘଟିଛି। ଆମେ ତୁରନ୍ତ ତୁରନ୍ତ ଆମେ କଥାବାର୍ତ୍ତା ଚାଲିଛି, ସଭାପତି କିଏ ହେବ। କେନ୍ଦ୍ରରେ ଆମ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ସେମାନେ ନିଷ୍ପତ୍ତି ନେବେ ଯେ ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଛି ଆଉ ସମାପ୍ତ ହେବ। ନାଇଁ, ମୋର ହେବାର ନାହିଁ। ଯିଏ ହେଲେ ବି ଭଲ ହେବ। କଂଗ୍ରେସ ଯିଏ ହେଲେ ବି ଆସନ୍ତା 29ରେ ସରକାର କରିବ। ମୁଁ ତ ଭାବୁଛି ନବାଗତ ହେବେ ବୋଲି ଭାବୁଛି। ସପ୍ତଗିରି ଉଲ୍କା ହେଲେ ଭଲ ହେବ। ଜଣେ ଆଦିବାସୀ ନେତା, ଜଣେ ଆଦିବାସୀ ନେତା ରାହୁଲ ଗାନ୍ଧୀଙ୍କର ଅତି ପ୍ରିୟ, ସିଏ ହେଲେ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବରେ ଫେରିବ। ହଁ, ମୁଁ ତ ତାଙ୍କ, ମୁଁ ଏବେ ରାମଚନ୍ଦ୍ର କାଡାମଙ୍କ ଅଧୀନରେ କାମ କରୁନି କି? ତାଙ୍କ ଅଣ୍ଡରରେ କାମ କରୁନି କି? ତାଙ୍କ ଅଣ୍ଡରରେ କାମ କରୁନି କି? ସେ ଯେଉଁ ନିଷ୍ପତ୍ତି ନେଉଛନ୍ତି ମାନୁଛି ନା ନାହିଁ? ସପ୍ତଗିରି ହେଲେ ଆଜ୍ଞା ଭଲ ହେବ। ମୁଁ ବି ଚିଠି ବି ଲେଖୁଛି, ଚିଠି ଲେଖା ହେଇଛି, କମ୍ପ୍ୟୁଟରରେ ସେ ରଖିଛି ଚିଠି। ଆରେ କ'ଣ ଲେଖିଛି କହିବି? ସପ୍ତଗିରି ଉଲ୍କା ଦୁଇ ଦୁଇ ଥର ବିଧାୟକ, ଓଡ଼ିଶା ସାଂସଦ, ଓଡ଼ିଶାରେ ଜଣେ ମାତ୍ର ସାଂସଦ ଅଛନ୍ତି। ତାଙ୍କୁ କଲେ ସମୟ ଦେଇକି ସେ ଓଡ଼ିଶା ସାରା ବୁଲିବେ ଏବଂ କାର୍ଯ୍ୟ, ଅର୍ଥର ବି ଅଭାବ ନାହିଁ ତାଙ୍କୁ। କୌଣସି ପରିସ୍ଥିତିରେ ତାଙ୍କ ସାଙ୍ଗେ ଆଙ୍ଗରେ, ତାଙ୍କ ସାଙ୍ଗରେ ଆମେ ଏମ୍ ଏଲ୍ ଏ ମାନେ ବି ଅଛୁ। ଆଉ ଆଦିବାସୀ ଲୋକ ହେଲେ ଭଲ ହେବ। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ସବୁ ଭୋଟ ଆସିବ। ଟିକେ ନିଅ ନିଅ ନିଅ, ସିଏ ନିଅ। ହଁ, ଆମର ସକାଳେ ମାଡ଼ଗୋଳ, ରାତିରେ ମିଶିଯିବୁ, କିଛି ଅସୁବିଧା ନାହିଁ। ଠିକ ଅଛି, ନିଅ ନିଅ ନିଅ, ନିଅ ଧର।